ଚିନି କମଳା ଗୁରୁ କ'ଣ କାଟୁଛୁ ଚାଲେ ମକା କାଟୁଛୁ ଫଟୋ ମକା କାଟୁଛୁ କି କେତେ ଲେଖା ଗୋଟେ ଗୋଟେ ବେପାର କରିବୁ କହ ଗୋଟେ 20 ଟଙ୍କା ଲାଗି ଗୋଟେ 20 ଟଙ୍କା ତିନିଟା 20 ଟଙ୍କା ତିନିଟା 20 ଟଙ୍କା କି ତମକୁ ଫାଇଦା କି କିଣିବା ଲୋକକୁ ଫାଇଦା କହିଲ କିଣିବା ଲୋକକୁ ଫାଇଦା ହେଇଯାଉଛି କେମିତି 10 ଟଙ୍କାକୁ ଗୋଟେ ଦେବାର ଥିଲା କ'ଣ କରିବା 10 ଟଙ୍କା ଗୋଟେ ହଁ ତମେ ତ ଟକି କରି ନେଇ ଯାଉଛ ଆମେ ଟକି କରି ନେଉଛୁ କି ମକା ପୁରା ଚାଷ ହେଇଛି ତ ଭୟଙ୍କର ମକା ଭଙ୍ଗା ଭଙ୍ଗି ଚାଲିଛି ଫୁଲ୍ ରୋଷ୍ଟ କରିବାକୁ ପଡ଼ିବ ହେଇଯିବ ନା ଏତିକି ହେଇଯିବ କି ନାହିଁ ଏତେ ସିନା ଧରିବା ନାଇଁ ଭାଗ ନାହିଁ ହବ ଆଉ ଗାଁ ଗୋଟେ ମକା ଗାଁରେ ଏବେ ଆସନ୍ତା ରବିବାରକୁ ଗଲେ ସମାନ ହେଇଯାଇଥିବ ଗାଁର